ଚଳୁଛୁ ଆଉ ଘର ନାଇଁ ଆଉ କି କରମୁ ନାଇଁ ଚଳିଲେ ଆଉ ବର୍ଷା ମାସରେ ତ ତାର ତାର ଘର ଯାଉ ଶୋଇବାକେ ଆଉ ଇଲା ଖରା ମାସଟା ସିନା ଏଠି ରହିଯିମୁ କାମ କରି ନାଇଁ ପାରବାର ମୋର ପୁରୁଷ ମୁଇଁ କାଠ ଝଟା କୁଲି ମଜୁରୀ କରିକେ ପୋଷି ହେଉଛୁ ଛୁଆ ପିଲା କେତେଟା ମାଉସୀ ଚାରିଟା ଆମକେ ଘର ଗୋଟେ ମିଳିତା ହେଲେ ବଡ଼େ ଭଲ ହେତା ବହୁତ ଅସୁବିଧାରେ ଅଛୁ ଆମେ ଇନ୍ଦିରା ଆବାସ ଯୋଜନା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଏକ ମୁଖ୍ୟ ଯୋଜନା ଏଥିରେ ଦରିଦ୍ର ସୀମାରେଖା ତଳେ ଥିବା ଗରିବ ପରିବାରମାନଙ୍କୁ ମାଗଣାରେ ଘର ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ନହଣିପଡ଼ା ବ୍ଲକ ହଳଦିକୁଦର ପଞ୍ଚାୟତର ସୁଲବଡ଼ି ଗ୍ରାମର ମଙ୍ଗଲ ନାଗ ତାଙ୍କ ପରିବାର କେମିତି ଦୟନୀୟ ଅବସ୍ଥାରେ କୁଡ଼ିଆ ଘରେ ରହୁଛନ୍ତି ଆସନ୍ତୁ ଦେଖିବା। ଆଚ୍ଛା ଏଇ ଯେନ୍ ଏତେ ଛୋଟ ଘରେ ଆପଣ ରହୁଛନ୍ତି ଇନ୍ଦିରା ଆବାସ ପାଇଁ କିଛି ପକାଉନାହାନ୍ତି? ଇଏ କହିଥିଲି ଆଜ୍ଞା ସରପଞ୍ଚକୁ ଆଉ ଗ୍ରାମ ସେବକକୁ ଆଉ ଆମର ପିଅନକୁ ବି କହିଛେ ବାରମ୍ବାର କହୁଛେ କି ଏମିତି ଅସୁବିଧାରେ ଅଛୁ ମୁଁ ଛୋଟା ଲୁକ୍ଟା କିଛି କାମ ଦାମ କରିପାରବାର ନାହିଁ କି କିଛି ଭଡ଼ା କାମ କରିପାରବାର ନାହିଁ ଆଉ ଇନ୍ଦିରା ଆବାସଟା ଗୋଟେ ଠିକ କରିଦିଅ ବୋଲିକି କହୁଛେ ଖାଲି ହଁ କରୁଛନ୍ତି ଆଜ୍ଞା ସେଟା ଲାଗି ବ୍ୟବସ୍ଥା କିଛି କରୁନାହିଁ ଆଉ ମୋର ଛୁଆ ପିଲା ଚାରିଟା ବହୁତ ଅସୁବିଧାରେ ରହୁଛୁ ଛୁଆ ବାହାରେ ଶୋଉଛନ୍ ମୋତେ ବି କାମ ଦାମର କିଛି କରିପାରବାର ନାହିଁ ଆଉ ମୋର କନି ଆଣି ଏତିକି ଲୁକେ ପୋଷୁଛି ଆଉ ସେଥିପାଇଁ ଘର ବି କିଛି ହଉନି। ଆଉ ଚଳୁଛ କେମିତି? ଚଳୁଛୁ ବୋଇଲେ କୁଲି ମଜୁରୀ କରୁଛୁ କାଠ ଝଟା ବିକୁଛୁ ପତର କାଠି ବିକି କରି ଚଳୁଛୁ ଆଉ ଛୁଆମାନଙ୍କେ ଚିନ୍ତା କରି ହେଲେ ପୋଷୁଛୁ ଆଉ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦେଖାଇବା ପାଇଁ ଚାହୁଁଛି। ମଙ୍ଗଲନାଗ 2 ବର୍ଷ ହେଲାଣି ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ନିଜ ସମସ୍ୟା ନେଇ ଦୌଡ଼ିଥିଲେ ମଧ୍ୟ ନିଜ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି ହଳଦିକୁଦର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ତାଙ୍କ ମୋବାଇଲ ନମ୍ବର 09973786234 କଲ୍ କରି ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ ହଳଦିକୁଦର ଲହଣିପଡ଼ା ଜିଲ୍ଲା ସୁନ୍ଦରଗଡ଼ ଓଡ଼ିଶା ଇଣ୍ଡିଆ ଅନହଟ ପାଇଁ।